ମୁଁ ବିରଞ୍ଚି ନାରାୟଣ ସାହୁ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ଫର୍ମ ଇଣ୍ଡିଆ। ଆମର ଇଏ ହେଉଛନ୍ତି କଙ୍ଗାତିରା ପଞ୍ଚାୟତର କଙ୍ଗାତିରା ଗ୍ରାମର କୃଷ୍ଣଚନ୍ଦ୍ର ସାହୁ, ଯିଏକି 2 ମାସ ହେଲା ନିଖୋଜ ହୋଇଯାଇଥିଲେ। ତାଙ୍କ ପାଇଁ ଆମର ମିଡ଼ିଆ ଭାଇ ଭାସ୍କର ନ୍ୟୁଜ୍ ଏବଂ ଫୋକସ୍ ପ୍ଲସ୍ରେ ଆମର ପ୍ରଜ୍ଞ ବାବୁ ଅଙ୍କୁର ବାବୁ ଆମର ଆସିଥିଲେ ଏବଂ ଆମର ଦୁଃଖବନ୍ଧୁ ବିଷୟ ମଧ୍ୟ ୟାଙ୍କ ପାଇଁ ବାହାର ଷ୍ଟେଟ୍ରେ ମହାରାଷ୍ଟ୍ର ଗୁଜୁରାଟରେ କେସ୍ ଫାଇଲ୍ କରାଯାଇଥିଲା। ତା ସହିତ ପ୍ରତି ହୋଟେଲକୁ ଟ୍ୱିଟ୍ ମଧ୍ୟ କରାଯାଇଥିଲା ଏବଂ ନ୍ୟୁଜ୍ ମଧ୍ୟ କରାଯାଇଥିଲା, କିନ୍ତୁ ୟାଙ୍କର କୌଣସି ଖୋଜ ଖବର ମିଳିନଥିଲା। କିନ୍ତୁ ତାଙ୍କ ମାଲିକ ଏଇ ଯେଉଁ ନ୍ୟୁଜ୍ ଏ ଟ୍ୱିଟ୍ ମାଧ୍ୟମରୁ ତାକୁ ଜାଣି ତାଙ୍କୁ ବର୍ତ୍ତମାନ ଟ୍ରେନ୍ରେ ବସେଇ ଘରକୁ ପଠାଇଦେଲେ, ଯାହାଦ୍ୱାରା କି ତାଙ୍କ ପରିବାର ବର୍ତ୍ତମାନ ଖୁସିର ଲହରୀ ଖେଳି ଯାଉଛି। ତେଣୁ ଆମ ମିଡ଼ିଆ ଭାଇମାନଙ୍କୁ ଆମ ଡିଫେଣ୍ଡର୍ସ ଫର୍ମ ଇଣ୍ଡିଆ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମର ଦୁଃଖବନ୍ଧୁ ଭାଇଙ୍କ ଦ୍ୱାରା ବର୍ତ୍ତମାନ ଏ ପୁଅ ଆମର ଘରକୁ ଫେରି ଆସିଲେ। ତେଣୁକରି ଆମର ଦୁଃଖବନ୍ଧୁ ଭାଇକି ମଧ୍ୟ ଆମର ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ଫର୍ମ ଇଣ୍ଡିଆ ତରଫରୁ ଧନ୍ୟବାଦ ଜଣାଉଛୁ। ଜୟ ଜଗନ୍ନାଥ।